ସେଠି ଗୋଟେ ମହିଳା ଚିଫ୍ ମିନିଷ୍ଟର ଥାଇ ମଧ୍ୟ ଯଦି ଗୋଟେ ମହିଳାକୁ ଜଷ୍ଟିସ୍ ଦେବା ପାଇଁ ଆମେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ୁଛି, ରାଜରାସ୍ତାରେ ଆସିବାକୁ ପଡ଼ୁଛି, ରାଜରାସ୍ତାରେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ୁଛି, ଗୋଟେ ଛୋଟ ଛୁଆ ମଧ୍ୟ ପ୍ରୋଟେଷ୍ଟ କରୁଛି ଆଉ ଜଷ୍ଟିସ୍ ଟୁ ମମିତା କହୁଛି, ସେଇ ଯେଉଁ ଲୋକମାନଙ୍କୁ ନା ଗୋଟେ କାଉନ୍ସିଲିଂ ଦରକାର, ସେଇ ଲୋକ ଯେଉଁଠି ଏକ୍ଜିଷ୍ଟ କରୁଛନ୍ତି ନା ତାଙ୍କୁ ଆଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ହେଇନି, ଆମେ କିଛିଟା ଏକ୍ଜାମ୍ପଲ୍ ଏପର୍ଯ୍ୟନ୍ତ ସେଟ୍ କରିନେ, ତ ତାଙ୍କର ଦିନକୁ ଦିନ ଦିନକୁ ଦିନ ସାହସ ବଢ଼ିଯାଉଛି। ବହୁତ ହିଁ ସେମ୍ଫୁଲ୍ ଆକ୍ଟ, ମାନେ କହିଲା ବେଳକୁ ମଧ୍ୟ ରୁମ ମୋର ଟାଙ୍କୁରି ଯାଉଛି ଆଣ୍ଡ ବହୁତ କଷ୍ଟ ମଧ୍ୟ ହେଉଛି। ଆଜିକା ଡେଟ୍ରେ ଆମେ 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲାବେଳକୁ ସେଠି ଆଜି ମାନେ ଗୋଟେ ଯେଉଁମାନେ ଆଜି ମାନେ ଭବିଷ୍ୟତ ଆମର ଦେଶର ଭବିଷ୍ୟତ ଗୋଟେ ମାନେ ମହିଳା ଉପରେ ଏତେ ବଡ଼ ମାନେ ଦୁଷ୍କର୍ମ, ଆମେ ସେଇ ଯେଉଁ ଚିନ୍ତାଧାରା ଯେଉଁ ଲୋକମାନଙ୍କର ମାନସିକତାକୁ ନିହା ମାନେ କ'ଣ ଆମେ କହିବା ସେଇ ଜିନିଷକୁ ମାନେ ନିହାତି ଲାଜ ଲାଗୁଛି ମଧ୍ୟ। ଆପଣ ଦେଖନ୍ତୁ ଗୋଟେ ଆର୍ଜି କଲେଜ ମାନେ ଆର୍ଜି କଲେଜର ସେ ଜଣେ ଟ୍ରେନି 36 ଆୱାର୍ସ ଜଣେ ଖଟିଲା ପରେ 36 ଆୱାର୍ ତ ୱାର୍କିଂ ଇଏ ବି ମଧ୍ୟ ନୁହେଁ, କେତେ ଜିନିଷ ମାନେ ବାହାରକୁ ଆସିଲାଣି। ଆମର ଯେମିତି ଗୋଟେ ୱାର୍କିଂ ଆୱାର୍ସ ହେଲା 8 ଆୱାର୍ସ, ଗୋଟେ ମାନେ ଡକ୍ଟର୍ସମାନଙ୍କର 36 ଆୱାର୍ସ ମାନେ ଯେଉଁମାନେ କି ତାଙ୍କ ଯୋଗୁଁରୁ ମାନେ ଦେଖିବାକୁ ଗଲେ ଆମର ଯେଉଁ ହସ୍ପିଟାଲ୍ସ ମଧ୍ୟ ଚାଲିଛି, କାରଣ ପ୍ରତ୍ୟେକ ଡକ୍ଟର୍ସ କେବେ ବି ନଥାନ୍ତି 24 ଆୱାର୍ସ ଇଏରେ, ଡକ୍ଟର୍ ଆସିକରି ଦେଖିକି ପଳାନ୍ତି, ତା'ପରେ ଆମର ଯେଉଁମାନେ ଅଦର୍ ଟ୍ରେନିମାନେ ନର୍ସେସ୍ମାନେ ସେମାନେ ବହୁତ ଆୱାର୍ସ ସ୍ପେଣ୍ଡ କରନ୍ତି, ତା'ପରେ ଯେଉଁଠି ତାଙ୍କର ନିଜର କ୍ୟାମ୍ପସ୍ ଭିତରେ ମାନେ ଏଇ ମାନେ କ୍ୟାମ୍ପସ୍ ଭିତରେ ଯେଉଁମାନେ ସୁରକ୍ଷା କର୍ମୀ ପ୍ଲସ୍ ତାଙ୍କର ଫ୍ରେଣ୍ଡ ସର୍କଲ୍ସ ସେଇମାନେ ହିଁ ଏଇଟା ଘଟେଇଛନ୍ତି, ଆଉ ତା ମଧ୍ୟରେ 24 ଘଣ୍ଟା ମଧ୍ୟରେ FIR ରେଜିଷ୍ଟର୍ଡ଼ ହେଇନଥିଲା। ଆମେ ଆସିକରି ଏଇ ଦିଗରେ ପହଞ୍ଚିଲା ବେଳେ FIR ରେଜିଷ୍ଟର୍ଡ଼ ଯେଉଁଠି 0 FIR କଥା ଆମେ କଥା ହେଉଛେ, ଯେଉଁଠି ଅନଲାଇନ୍ FIR ରେଜିଷ୍ଟର୍ଡ଼ କଥା ଆମେ କଥା ହେଉଛେ, ସେଠି ଏତେ ବଡ଼ ମାନେ ଘୃଣ ଜିନିଷ ଗୋଟେ ଏତେ ବଡ଼ ଜିନିଷ ଘଟିଗଲା ପରେ ମଧ୍ୟ FIR ରେଜିଷ୍ଟର୍ 24 ଆୱାର୍ସ ମଧ୍ୟରେ ହେଇନଥିଲା। ତ CBIକୁ ହ୍ୟାଣ୍ଡ ଓଭର ଏତେ ଦୂର କାହିଁକି ମାନେ ଏତେ ଲେଟ୍ କ'ଣ ପାଇଁ ହେଇଥିଲା? ଆପଣ ଦେଖନ୍ତୁ, ଓମେନ୍ କମିଶନକୁ ମଧ୍ୟ ଦେବା ଯିବା କଥା, CBIକୁ ମଧ୍ୟ ଲେଟ୍ ଦିଆହେଲା। ସେଠି ଜଣେ ମହିଳା ମଧ୍ୟ ସେଠି ଜଣେ ଚିଫ୍ ମିନିଷ୍ଟର ଅଛନ୍ତି, ସେଠି ଗୋଟେ ମହିଳା ଚିଫ୍ ମିନିଷ୍ଟର ଥାଇ ମଧ୍ୟ ଯଦି ଗୋଟେ ମହିଳାକୁ ଜଷ୍ଟିସ୍ ଦେବା ପାଇଁ ଆମେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ୁଛି, ରାଜରାସ୍ତାରେ ଆସିବାକୁ ପଡ଼ୁଛି, ରାଜରାସ୍ତାରେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ୁଛି, ଗୋଟେ ଛୋଟ ଛୁଆ ମଧ୍ୟ ପ୍ରୋଟେଷ୍ଟ କରୁଛି ଆଉ ଜଷ୍ଟିସ୍ ଟୁ ମମିତା କହୁଛି, ମାନେ ଏଇଟା ଏତେ ଦୁଃଖର ବିଷୟ। ଯେଉଁମାନେ କାଲିକୁ କ'ଣ ସେମାନେ ଶିଖିବେ, ସେ ଆଜି ଦେଖୁଛନ୍ତି କି ତାଙ୍କ ମାନେ ସେମାନେ କ'ଣ ସେମାନେ ଆଜି ମାନେ ଆଜି ଯଦି ଗୋଟେ ନାରୀ ସୁରକ୍ଷିତ ନୁହେଁ, ଗୋଟେ ମହିଳା ଗୋଟେ ଝିଅଟେ ସୁରକ୍ଷିତ ନୁହେଁ, ତା'ର ୱାର୍କିଂ ପ୍ଲେସ୍ରେ ଯେଉଁଠି ସେ ପାଠ ପଢ଼ିବାକୁ ଯାଉଛି, ଆମେମାନେ ଆମ ଝିଅମାନଙ୍କୁ ଛାଡ଼ିଲା ପୂର୍ବରୁ ଆମେ କେମିତି ଛାଡ଼ିବେ? କୌଣସି ଗୋଟେ ମା' ତା'ର ହୃଦୟକୁ କେତେ ପଥର ଭଳିଆ ତା'ର ମାନେ ଷ୍ଟ୍ରଙ୍ଗ୍ କରିବ, ଗୋଟେ ଛାଡ଼ିବ? ମୋର ଝିଆରୀକୁ ଯେତେବେଳେ ସେ ତା'ର ମା' ଛାଡ଼ିବାକୁ ଯାଏ, ସେତେବେଳେ ଇନଷ୍ଟିଚ୍ୟୁଟ୍କୁ ପଢ଼ିବାକୁ ତା' ମା' ନେବାକୁ ଯାଏ, ଆଣିବାକୁ ଯାଏ, ମୁଁ ସେଠି କୁହେରେ ତୁ ସବୁବେଳେ ନେବାକୁ ଯାଉଛୁ ଆଣିବାକୁ ଯାଉଛୁ କାହିଁକି ନା ତୁ ଜାଣିନୁ ଆଜିକାଲି ସୋସାଇଟିର? ମୁଁ ତାକୁ କି ନାଇଁ ନାଇଁ ଆରେ ସେମିତି କ'ଣ, ତାକୁ ନିଜକୁ ଷ୍ଟ୍ରଙ୍ଗ୍ ହେବାକୁ ପଡ଼ିବ, ସେ ତାକୁ ପ୍ରୋଟେଷ୍ଟ କରିବା ଶିଖା, ତୁ କ'ଣ ସବୁବେଳେ ସବୁଠି ତା ସହିତ ଠିଆ ହେଇଥିବୁ? ଆଜି ସେଇ କ୍ୱେଶ୍ଚନ୍ଟା ମୁଁ ନିଜେ ଭାବିଲି, ହଁ କାଲି ଯଦି ମୋ ଭଉଣୀ ସେ ଜିନିଷଟାକୁ ତା ମାନେ ତା ଛୁଆକୁ ପ୍ରୋଟେ ମାନେ ନେବା ଆଣିବା ତା'ର ମାନେ ଛାଡ଼ିବା ଏକୁଟିଆ ଛାଡ଼ିପାରୁନାହାନ୍ତି, ତ କ'ଣ ମାନେ କେଉଁଠି ସେଫ୍? ୱାର୍କିଂ ଏନ୍ଭାରନମେଣ୍ଟରେ ଜଣେ ସେଫ୍ ନୁହେଁ। ଆଜି ଆମର ମାନେ ଆମର ବହୁତ ଗୁଡ଼େ ମାନେ ଇମ୍ପ୍ଲିମେଣ୍ଟେସନ୍ସ ଆମର ଲିଗାଲ୍ ଇଏ ହେଲାଣି, ଆମ ପ୍ରୋଭିଜନ୍ସର ଅଛି ଆମର ରେପିଷ୍ଟମାନଙ୍କୁ ମାନେ ଫାଶୀ ଦଣ୍ଡ, କିନ୍ତୁ ସେଇଟା ଷ୍ଟ୍ରଙ୍ଗ୍ ହେବା ଦରକାର।
ଆଠ ବର୍ଷ ନିର୍ଭୟା ବେଳା ଯଦି ଆମେ ମାନେ ଜଷ୍ଟିସ୍ ପାଇବାକୁ ଲାଗିବ, ସେ ମା' କେତେ ତା'ର ମାନେ ପେସେନ୍ସ ରଖିବ ଗୋଟେ ଜଷ୍ଟିସ୍ ପାଇଁ? ସେ ତ ବଞ୍ଚୁ ବଞ୍ଚୁ ହିଁ ମରିଯାଇଥିବ, ସେ ଏତେ ବର୍ଷ ଆଠ ବର୍ଷ ଦୌଡ଼ିବ ଗୋଟେ ମା' କେବେ ବି ନୁହେଁ। ତ ସେଇଟାକୁ ସେହିସବୁ ରୁଲ୍ସରେ ଆମର ସେଇ ଯେଉଁ ପ୍ରୋଭିଜନ୍ସ, ଯେଉଁ ଲିଗାଲ୍ ସିଷ୍ଟମ୍, ସେଇଟା ବହୁତ ଆହୁରି ଷ୍ଟ୍ରଙ୍ଗ୍ ହେବା ଦରକାର। ଆମର ଯେମିତିକି ସେଇଟା ମାନେ ଆଠ ବର୍ଷ ଗୋଟେ ଜଷ୍ଟିସ୍ ପାଇବାକୁ ଗୋଟେ ଝିଅକୁ ତା'ର ଗୋଟେ ପ୍ରୁଫ୍ କରିବାକୁ ତାକୁ ଜଷ୍ଟିସ୍ ମାନେ ଆଠ ବର୍ଷ ହେବା ହିଁ ଦରକାର ନଥାଏ। ଆମର ୱାର୍କିଂ ଏନ୍ଭାରନମେଣ୍ଟରେ, ସେକ୍ସୁଆଲ୍ ହାରାସମେଣ୍ଟରେ ଆମର ବହୁତ ଗୁଡ଼େ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେଇଟା ଇମ୍ପ୍ଲିମେଣ୍ଟ ହିଁ ହେଉନି, ଲୋକ ଅବଗତ ମଧ୍ୟ ନୁହେଁ, ତା ଭିତରେ ସ୍ୱର ଉତ୍ତୋଳନ ମଧ୍ୟ ହେଉନି। ଆଜି ଯଦି ଘଟିଲା ଆମେ ସ୍ୱର ଉତ୍ତୋଳନ କଲେ, ସେଇ ସିଷ୍ଟମ୍ଟା ଷ୍ଟ୍ରଙ୍ଗ୍ କରିବା ପାଇଁ ବି ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସେ ସିଷ୍ଟମ୍ ଆଉ ପ୍ରୋଭିଜନ୍ସ ମଧ୍ୟ ଷ୍ଟ୍ରଙ୍ଗ୍ ହେବା ଦରକାର। ଆମେ ଆଜି ବେଟି ବଚାଓ ଆଉ ବେଟି ପଢ଼ାଓର ବିଷୟରେ କଥା କହୁଛେ, ଆଜି ବେଟି ବଚେଇଲେ ତ ବେଟି ଆଗକୁ ପଢ଼ିବ, ଆଗକୁ ମାନେ ବାହାରିବ। ଯଦି ସେଇ ବେଟି ଆଜି ସୁରକ୍ଷିତ ନୁହେଁ ତା'ର ୱାର୍କିଂ ଏନ୍ଭାରନମେଣ୍ଟରେ, ତା'ର କଲେଜରେ, ତା'ର ସ୍କୁଲ୍ସରେ, ତା ପାଇଁ କ'ଣ ଆମର ପଦକ୍ଷେପ ହେବା ଦରକାର? ମୋର ତ ଏଇଟା ଆମର ସବୁ ମାନେ ଆମ ରାଜ୍ୟ ସରକାରକୁ ମଧ୍ୟ ଏଇଟା ଗୋଟେ ଷ୍ଟ୍ରଙ୍ଗ୍ ପ୍ରୋଭିଜନ୍ ହେବା ଦରକାର। କେମିତିକି ଜଣେ ସାହସ ମଧ୍ୟ କରିବନି, ତା'ର ସେ ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା, ଲୋକ ଯେଉଁ ଏକ୍ଜିଷ୍ଟ କରୁଛନ୍ତି, ଭଲ ଖରାପ ଲୋକ ଏକ୍ଜିଷ୍ଟ କରୁଛନ୍ତି ସୋସାଇଟିରେ, ସେଇ ଯେଉଁ ଲୋକମାନଙ୍କୁ ନା ଗୋଟେ କାଉନ୍ସିଲିଂ ଦରକାର। ସେଇ ଲୋକ ଯେଉଁଠି ଏକ୍ଜିଷ୍ଟ କରୁଛନ୍ତି ନା, ତାଙ୍କୁ ଆଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ହେଇନି, ଆମେ କିଛିଟା ଏକ୍ସାମ୍ପଲ୍ ଏପର୍ଯ୍ୟନ୍ତ ସେଟ୍ କରିନେ, ତ ତାଙ୍କର ଦିନକୁ ଦିନ ସାହସ ବଢ଼ିଯାଉଛି। ସେ ସାହସଟାକୁ କମେଇବା ପାଇଁ ଖାଲି ସିଷ୍ଟମ୍ ବି ନୁହେଁ, ଆମେମାନେ ବି ସେ ସାହସଟା ତା'ର କେମିତି ରୋକିବା, ସମସ୍ତଙ୍କୁ ଏକାଭର ହେଇକି ଆଗକୁ ବଢ଼ିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର କି ଆଗକୁ ଗୋଟେ ମାନେ ମହିଳା, ଗୋଟେ ଝିଅ ସେଫ୍ ହିଁ ହେଲେ ଦେଶର ଉନ୍ନତି ହେବ, ଦେଶ ଆଗକୁ ବଢ଼ିବ। କାରଣ ନାରୀ ହିଁ ମାନେ ମାନେ ଗୋଟେ ନାରୀ ହିଁ ସୋସାଇଟିକୁ ଡେଭଲପ୍ କରେ, ଗୋଟେ ନାରୀ ବିନା ସମାଜ ଅଚଳ, ଗୋଟେ ଘର ଅଚଳ, ଗୋଟେ ଦେଶ ଅଚଳ।